ନମସ୍କାର। ଯିଏ ଚରିତ୍ରହୀନ ହୋଇଯାଏ, ଯାହାର ଚରିତ୍ର ନଷ୍ଟ ହୋଇଯାଏ, ସେ ମଣିଷର ଆତ୍ମବିଶ୍ୱାସ ଭାଙ୍ଗିଯାଏ। ଗୋଟିଏ କଥା ସବୁବେଳେ ମନେ ରଖିଥାନ୍ତୁ, ଥରେ ଚରିତ୍ରରେ ଦାଗ ଲାଗିଗଲେ ଦୁନିଆରେ କୌଣସି ବି ସାବୁନ ତିଆରି ହୋଇନାହିଁ ଯେ ଦାଗ ଲାଗିଯାଇଥିବା ଚରିତ୍ରକୁ ଧୋଇ ସଫା କରିଦେବ। ଯେମିତି ହାତ ମଇଳା ହୋଇଗଲେ ସାବୁନରେ ଧୋଇ ହେଲେ ହାତ ସଫା ହୋଇଯିବ। ଧନ ହଜିଗଲେ ପୁଣି କର୍ମ କରି ଧନ ଅର୍ଜନ କରିହେବ। ଶରୀର ଖରାପ ହୋଇଗଲେ ଔଷଧ ଖାଇ ଶରୀରକୁ ସୁସ୍ଥ ବି କରିହେବ। ହେଲେ ଥରେ ଚରିତ୍ର ନଷ୍ଟ ହୋଇଗଲେ କି ଚରିତ୍ରରେ ଦାଗ ଲାଗିଗଲେ ତାକୁ ଆଉ କେବେ ହେଲେ ଧୋଇ ସଫା କରିପାରିବ ନାହିଁ। ସେଥିପାଇଁ ଏ ଦୁନିଆର ମୋହମାୟା ଠାରୁ ଦୂରରେ ରହି ନିଜର ଚରିତ୍ରକୁ ସୁନ୍ଦର ଭାବରେ ଗଢ଼ିବା ସହିତ ଈଶ୍ୱରଙ୍କ ଦେଇଥିବା ମଣିଷ ଜୀବନକୁ ସମ୍ମାନର ସହ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ନମସ୍କାର।